फ्रेंड्स मैं आकाश कुमार ଆପଣ ଦେଖନ୍ତୁ ଗୋଟେ ଫ୍ୟୁଚର ଭିଡ଼ିଓ ମୁଁ ଆଜି ଆପଣ ଶିଖିବି କିପରି ଓଡ଼ିଆ ଇଂଲିଶ ଟାଇପ୍ କରିବେ। ମୁଁ ଆର ଗୋଟେ ଭିଡ଼ିଓ ପଠାଇଥିଲି ଗୋଟେ ଇଂଲିଶ ଟାଇପ୍ କରିବା ପାଇଁ ହେଲେ ଅନେକ ଲୋକ ମୋତେ କମେଣ୍ଟ କରି କହିଲେ ଯେ ହେଉନାହିଁ। ମୁଁ ଏଇଟା ତାଙ୍କମାନଙ୍କ ପାଇଁ ବନାଉଛି। ଷ୍ଟାର୍ଟ କରିବା। ଆପଣଙ୍କ ଯେଉଁଠି ଆପଣଙ୍କ ହ୍ୱାଟ୍ସଆପ୍ ଓପନ୍ କରିଦିଅନ୍ତୁ। ଓପନ୍ କରିସାରିଲା ପରେ ଓପନ୍ କରିସାରିଲା ପରେ ଆପଣ ଡାଏଲ୍କୁ ଯାଆନ୍ତୁ। ଡାଏଲ୍କୁ ପ୍ଲସ୍ର ଆଇକନ୍ ଅଛି ଦେଖାଉଛି ଇଂଲିଶ ଯେଉଁଠି ଡଟ୍ ଦିଆ ହୁଏ ସେଇଠି ଉପରକୁ ଯାଉନାହିଁ। କିପରି କରିବେ ମୁଁ ଦେଖାଇ ଦେଉଛି। ଆପଣ ସେଟିଂ ଉପରେ କରନ୍ତୁ। ହ୍ୱାଟ୍ସଆପ୍ରେ ଏଇଠି ଅଛି ଏଡ଼ିଟ୍ ଇମ୍ପୋର୍ଟ ସେଇଟା କ୍ଲିକ୍ କରନ୍ତୁ। ତ ଆପଣ ଯେଉଁ ଭାଷାରେ ବି ରଖିଛନ୍ତି ଯେପରି ଇଂଲିଶ ଗୋଟେ ଅଛି ତାର ଓଡ଼ିଆରେ ବି ଦେଖନ୍ତୁ ଏଠି କରିଦେଲି। ଆଉ ଗୋଟେ ହିନ୍ଦୀ ଠିକ୍ ଅଛି। ହିନ୍ଦୀ କାଟିଦେଲି। ସେଟା କାଟିଦେଲା ପରେ ଏବେ ଦେଖନ୍ତୁ ଏଇଟା ଉପରୁ ଟିକେ ଭିଡ଼ିକି ଏପଟୁ ଯେ ଗୋଟେ ଭିଡ଼ିଓ ସେପଟେ ଓଡ଼ିଆ ବୁଝିବ। ଆପଣ ଓଡ଼ିଆ ଟାଇପ୍ କରାଇବେ ଓଡ଼ିଆ ଟାଇପ୍ କରିପାରିବେ। ଆଜି ମିକ୍ସ କରିପାରିବେ ଉପରୁ ଭିଡ଼ି ଦେଇକି ମିକ୍ସ ବି କରିପାରିବେ। ଆଜି ପାଇଁ ଏତିକି। ଯଦି ଆପଣ ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଭଲ କଥା। ବାଏ ବାଏ।